ମୁଁ କଂଗ୍ରେସ କ'ଣ ନାହିଁ, ମୁଁ ଆଉ କ'ଣ ବିଜେପି ବିଜେଡ଼ିରେ ଅଛି? ମୁଁ ତ କଂଗ୍ରେସର ବିଧାୟକ, ମୁଁ ରହିଛି, ମୁଁ ଲଢ଼େଇ ଆରମ୍ଭ, ସେମାନେ ମୋ ବିରୁଦ୍ଧରେ କିଛି ଲୋକ ଲଢ଼େଇ କରୁଛନ୍ତି, ମୁଁ ତାଙ୍କୁ ପ୍ରତିରୋଧ କରୁଛି। ମୁଁ ସତ୍ୟ କଥା ଲୋକଲୋଚନକୁ ନ ଆଣିଲା ପର୍ଯ୍ୟନ୍ତ, ସତ୍ୟ କଥାଟା ଲୋକ ନ ଜାଣିଲା ପର୍ଯ୍ୟନ୍ତ ମୋ ଗାଡ଼ିରେ ଲେଖା, ଅନେକ ଗାଡ଼ିରେ ମୋର ଲେଖା ହେଇଛି, ନୋ କମ୍ପ୍ରମାଇଜ୍। ଜୀବନରେ କାହା ସହିତ କମ୍ପ୍ରମାଇଜ୍ କରିନି, ଜୀବନରେ କାହା ସହିତ କମ୍ପ୍ରମାଇଜ୍ କରିନି। କମ୍ପ୍ରମାଇଜ୍ କହିଠୁ ଉଠିଲା ଗୋଟେ ପ୍ରଶ୍ନ, ଆଲୋଚନା ଶୁଣ, ମୁଁ ତ ଖୋଲାଖୋଲି କହିଛି, ଏଆଇସିସି ନିଷ୍ପତ୍ତି ନେବ। ଚେଲା କୁମାର ହେଉଛନ୍ତି, ମୁଁ ତ ଇନ୍ଦିରା, ମୁଁ ତ ଇନ୍ଦିରା ଗାନ୍ଧୀଙ୍କ ସହିତ ଯେତେବେଳେ ଆନ୍ଦୋଳନ କରୁଥିଲି, ପୋଲିସ ଆନ୍ଦୋଳନ କରୁଥିଲି, ସେତେବେଳେ ଦେଖା କରିଥିଲି, ମୁଁ ଦେଖା କରିଥିଲି, ମୁଁ ଅନେକ ଥର ଦେଖା କରିଛି। କେବିକେ ଯୋଜନା ସମୟରେ ଅନେକ ଥର ଦେଖା କରିଥିଲୁ ସୋନିଆ ଗାନ୍ଧୀକି, ବିଧାୟକ ସମୟରେ ବି ଅନେକ ଥର ସୋନିଆ ଗାନ୍ଧୀକି ଦେଖା କରିଛୁ, ଏବଂ ଏ ରାଜ୍ୟର ଅନେକ ଥର ରାହୁଲ ଗାନ୍ଧୀଙ୍କ ବି ମିଟିଂ, ବିଧାୟକ ପ୍ରଥମ ମୋତେ ସୋନିଆ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିଲେ, 2000 ମୋତେ ଯେ ଟିକେଟ୍ ଦେଲେ, ପ୍ରଥମ ସଭା ତୋ ନିର୍ବାଚନ ମଣ୍ଡଳୀ କରିବି, ଆଉ ସେ ପ୍ରତିଶ୍ରୁତି ରଖି ସେ ଆସିଥିଲେ। ଆମେ ଗାନ୍ଧୀ ପରିବାରର, ଦଳ ଛାଡ଼ିବାର ନାହିଁ, କିନ୍ତୁ ଯେଉଁମାନେ ଦଳକୁ କ୍ଷତି କରୁଛନ୍ତି, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ବିଜେପି ଦଳ ସାଙ୍ଗରେ ରହିକରି କଂଗ୍ରେସକୁ ଧ୍ୱଂସ କରିବା ପାଇଁ ଚାହୁଁଛନ୍ତି ଏବଂ କଂଗ୍ରେସ ଦଳର ଖିନ୍ଭିନ୍ କରିସାରିଛନ୍ତି, ଟିକେଟ୍ ବିକ୍ରି କରିଛନ୍ତି, ସେମାନଙ୍କୁ ଭଲ ବାହିନୀପତି କେବେ ବରଦାସ୍ତ କରିବନି। କମ୍ପ୍ରମାଇଜ୍ ନାହିଁ, ଲଢ଼େଇ ହୋଇ ଲଢ଼େଇ ଘୋଷଣା କରିଛନ୍ତି, ସେମାନେ ଆରମ୍ଭ କରିଛନ୍ତି, ମୁଁ ଶେଷ କରିବି। ହାଇକମାଣ୍ଡଙ୍କ ପାଖକୁ ଏକଥା ନିଶ୍ଚିତ ଭାବରେ, ଚେଲା କୁମାର ଯେତେବେଳେ ସିଏଲ ପିରିୟଡ଼ରେ ହେବ, ସିଏଲ ମିଟିଂ ହେବ, ଆସିବେ କି ନାହିଁ, ନିଶ୍ଚୟ ଆସନ୍ତି। ସେ କୋରାପୁଟରେ ଆଜି ବି 31% ଭୋଟ ଅଛି କଂଗ୍ରେସର, ଏଥିରେ କଂଗ୍ରେସ ପ୍ରଭାବ ପକେଇବନି ଏଇ ଯେଉଁ କନ୍ଦଳ ଦ୍ୱାରା? କନ୍ଦଳ ଦ୍ୱାରା ମୁଁ କହିଲି ପରା, ସେମାନେ ବାରମ୍ବାର ମୋ ସହିତ ଲଢ଼ୁଛନ୍ତି, ମୋତେ ହରାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜେ ହାରିଯାଉଛନ୍ତି ଏବଂ ପର ମୁହୂର୍ତ୍ତରେ ମୋ ନାଁରେ କହୁଛନ୍ତି ଇଏ ଆମକୁ ହରାଇଦେଲା। ଏବଂ ଏହା ସହିତ ମୁଁ କହିବାକୁ ଚାହେଁ, ସପ୍ତଗିରି ଉଲୁକା କୁହନ୍ତୁ, ନିର୍ବାଚନ ସମୟରେ ମୁଁ ତାଙ୍କୁ ବିରୋଧ କରିଥିଲି ନା ସପୋର୍ଟ କରିଥିଲି? ମୋ ଗାଁରୁ, ଦଶମନ୍ତପୁର ମୋ ଗାଁରୁ ସେ କେତେ ଲିଡ଼ ନେଇଥିଲେ, ଏବଂ ମୋ ନିର୍ବାଚନ ମଣ୍ଡଳୀରୁ ସେ କେତେ ଲିଡ଼ ନେଇଥିଲେ, ସେଇଟା ଆପଣମାନେ ନେଟ୍ରେ ଦେଖିଦେବେ।